ଓଡ଼ିଆ ଡ୍ରିମ୍ ମନିର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ବଢ଼ିଆ ନେକ୍ସଟ ଏ ନେକ୍ସଟ ଭିଡ଼ିଓ ମୁଁ ଏଇଟା ଆଜି ହିଁ ବନାଉଛି ଭିଡ଼ିଓଟା। ତ ଏବେ ବନାଉଛି, ମୁଁ ଭାବୁଛି ଆପଣମାନେ ଏବେ ବି ଏ ପୋର୍ଟାଲରୁ ଲାଭ ଉଠିପାରିବେ। ତ କୌଣସି ଅଫର ଜାଣିନେ ବା ଅଫରଟି ଜାଣିବା ପୂର୍ବରୁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ ଭାଇ କରିନ, ଯଦି ଆଗୁତୁରା ଭାଇ ସବସ୍କ୍ରାଇବ କର, ଘଣ୍ଟି ଆଇକନ୍ ଯେଉଁ ରହିଛି ତାକୁ ଆଗେ ପ୍ରେସ୍ କର, କାହିଁକିନା ଯଦି ଘଣ୍ଟି ଆଇକନ୍ ପ୍ରେସ୍ ନ କରିବ କିଛି ପାଇବନି। ତ ଚାହୁଁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କର। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଦେଖନ୍ତୁ ମୋର ଆଉ ଗୋଟେ ମୋବାଇଲ ଆପଣଙ୍କୁ କରି ଦେଖାଇ ଦେଉଛି। ଏଇ ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ ଦେଇଛି, ଗୋଟେ ରିଫର୍ କୋଡ଼୍ ଦେଇଛି। ତ ଆପଣଙ୍କୁ ଆପ୍ଲିକେସନ୍ଟି ପ୍ରଥମେ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ। ତ ଭାଇ ଏ ଆପ୍ଲିକେସନ୍ ବଡ଼ ବହୁତ ଭଲ ଖାସିୟତ ମଧ୍ୟ ରହିଛି। ତ କ'ଣ ସେ ଖାସିୟତ ଆପଣଙ୍କୁ କହିଦେବି, ତା ପୂର୍ବରୁ ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେବାକୁ ଦିଅନ୍ତୁ। ତ ଡାଉନଲୋଡ଼୍ ହେଇଗଲା, ଦେଖନ୍ତୁ ଆପଣ ଡାଉନଲୋଡ଼୍ ହେଇଗଲା ଆପ୍ଲିକେସନ୍ଟି। ତ ଦେନ୍ ଆପଣମାନେ କ'ଣ କରାଯାଉଛି, ଯେ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲେ ଆପଣଙ୍କ ସାମାନେ ଦେଖିଦେଇ, ଦେଖନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ନେଟ୍ ସ୍ଲୋ ଥିଲେ କମ୍ ଯେତେ ଆପଣ ସ୍ପିଡ଼୍ରେ କରନ୍ତୁ, କାହିଁକିନା ପର୍ ରିଫର୍ ଏ ଆପ୍ଲିକେସନ୍ ଆପଣଙ୍କୁ 25 ଟଙ୍କା ଲେଖା ଦେଉଛି। ତ ଭାଷା ଚୟନ କରିନେବେ, କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲାପରେ ତଉ ଦୁଇଟି ଚାଲିଯିବେ, ତାପରେ ଏକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲାପରେ ଯାହା ହିଁ ପରମିସନ୍ ମାଗିବ ଆଲାଉ କରିଦେବେ, ଠିକ୍ ଅଛି। ତ ଆଲାଉ କଲାପରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ସେ ମାଗିବ ଆପଣଙ୍କୁ। ତ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ମୁଁ ଗୋଟେ ସାଙ୍ଗର ମୋବାଇଲ ନମ୍ବର ଦେଇଦେଉଛି, ଅନଲିମିଟେଡ଼ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ମଧ୍ୟ ଦେଖନ୍ତୁ, ଠିକ୍ ଅଛି। ତ ଆଲାଉ ପରମିସନ୍ ଆଲାଉ ମାଗିଲା, ଆଲାଉ କରିଦେବେ। ଆଲାଉ ମାଗିଲା, ଯାହା ଯାହା ଆଲାଉ ମାଗିବ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ଭେରିଫାଇ ଉପରେ କ୍ଲିକ୍ କରିଦେବେ। ତ ଭେରିଫାଇ ଉପରେ କ୍ଲିକ୍ କଲାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଭେରିଫାଇ ହେବ, ସେଇଟା କିଛି ସମୟ ଭେରିଫାଇ ହେଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଗୋଟେ ଓଟିପି ଆସିବ, ଠିକ୍ ଅଛି। ତ ଓଟିପି ଆପଣ ଦେଖନ୍ତୁ ମୋ ସାମ୍ନା ଉପରେ ଓଟିପି ଗୋଟେ ପଳାଇଲା, ଭେରିଫିକେସନ୍ ସକ୍ସେସଫୁଲ୍। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି ନାଁ ଅଛି ସେଇ ନାଁ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଯାହା ଯାହା ମାଗିବ ଦେଇଦେବେ। ଦେଲା ପରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଉପରେ ନୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ରିଫର୍ କୋଡ଼୍ଟି ଏଇଠି ପୁଟ୍ କରିବେ, ଯଦି ରିଫର୍ କୋଡ଼୍ ପୁଟ୍ କରନ୍ତେ ପୁଟ୍ କରିବେ। ତ ପୁଟ୍ କଲା ପରେ ଦେଖନ୍ତୁ ଆପଣ ପ୍ଲିଜ୍ ୱେଟ୍ ଉପରେ ଲେଖୁଛି, ଠିକ୍ ଅଛି। ତ ପ୍ଲିଜ୍ ୱେଟ୍ ଉପରେ ୱେଟ୍ କରିଯିବେ, ଟିକେ ଖାଲି ଜଷ୍ଟ ୱେଟ୍ କରିଯିବେ, ଠିକ୍ ଅଛି। ତ ୱେଟ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଟିକେ ୱେଟ୍ କରିଗଲା ପରେ ଯଦି ନେଟ୍ ସର୍ଭର ଆପଣଙ୍କର ଜଲ୍ଦି ମାନେ ଡାଉନ୍ ହେବା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଠିକ୍ ଅଛି। ତ ହେଇଯିବ, ହେଲା ପରେ ଦେନ୍ ଆପଣମାନଙ୍କୁ କ'ଣ କରାଯାଉଛି, ଆପଣ ଗୋଟେ ରିଫା ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ତ ରିଫା ରିୱାର୍ଡ଼ ଦେଖିବା ପାଇଁ ଆପଣ କରାଯାଏ ଏଇ ଯେଉଁ ଏଇଟା ଦେଖିପାରୁଛନ୍ତି, ଏଇ ଦଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଆପଣ ମୁଁ ରିଫାର୍ କରିଥିଲି ଗୋଟେ ରିଫାର୍, ଆପଣମାନଙ୍କ 25 ଟଙ୍କା ଲେଖା ମୋର ଆସିଥିଲା, ଠିକ୍ ଅଛି। ତ ବ୍ୟାକ୍ କରିଦେଉଛି, ଆଉ ଥରେ ମଧ୍ୟ ରିଫାର୍ ଆପଣ କରିକି ଦେଖାଉଛି। ଦେଖନ୍ତୁ 3 ଡଟରେ କ୍ଲିକ୍ କରିବେ, 2ଟା ଦେଖନ୍ତୁ ଦେଖାଇ ଦେଉଛି ମୋର ଗୋଟେ ରିଫାର୍ ଅଛି। ତ ଦେଖନ୍ତୁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ସ୍କ୍ରାଚ୍ କରିବେ। ସ୍କ୍ରାଚ୍ କଲା ପରେ ଦେଖନ୍ତୁ ଆପଣ ଦେଖାଇ ଦେଉଛି ଗୋଟେ ରିଫାର୍ ମୁଁ କରିଥିଲି, ଯାହାକି ମୋର 60 ଟଙ୍କା ଏବଂ ଦେଖନ୍ତୁ 25 ଟଙ୍କା ମଧ୍ୟ ରିଫରାଲ୍ ପଇସା ମିଳିଗଲା। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ 25 ଟଙ୍କା ରିଫରାଲ୍ ପଇସା ମିଳିଗଲା, ଆପଣ ତାକୁ ଇନଷ୍ଟାଣ୍ଟଲି ବ୍ୟାଙ୍କକୁ ଦେଇପାରିବେ। ମିନିମମ୍ ରିଡିମ୍ ଆପଣଙ୍କୁ 10 ଟଙ୍କା ରହିଛି। ତ ନିହାତି ଅଫର୍ଟିକୁ ଟ୍ରାଏ କରନ୍ତୁ। ଏବଂ ଫ୍ରେଣ୍ଡସ୍, ମୁଁ ଜାଣିନି ମୁଁ ଭିଡ଼ିଓଟି ଅପଲୋଡ଼୍ ହେବା ଭିତରେ ସର୍ଭର ଡାଉନ୍ ହୋଇଥିବ କି ଡାଉନ୍ ହୋଇଥିବ, ବାକି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ୟାର ଗୋଟେ ଦିନରେ ଆପଣ ଟୋଟାଲ 10ଟା ହିଁ ରିଫର୍ କରିପାରିବେ, ଅଧିକ ରିଫର୍ କରିପାରିବେ ନାହିଁ, ଗୋଟେ ରିଫର୍ କରିପାରିବେ କେବଳ, ଅଧିକ ରିଫର୍ ଆପଣମାନେ କରିପାରିବେ ନାହିଁ, ଠିକ୍ ଅଛି। ତ ମିନିମମ୍ ଏଇ ଆପ୍ଲିକେସନ୍ରୁ 250 ଟଙ୍କା ଉଠାନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।